ଖବର ହିଁ ଜୀବନ। नमस्कार ईटीवी प्राइम डिबेट को आपन को स्वागत करुछी मु दुर्गा आशीष। आज गोटे दिन में दुई दुईटी मेगा इवेंट पुणी शिल्पायन रंगीन स्वप्न लक्ष लक्ष टंकार पुंजी निवेश लक्ष लक्ष कोटी टंकार पुंजी निवेश प्रतिश्रुति सहित पिला जो माने बेकार युवक युवती अच्छा से निजुक्ति सुजोग सृष्टि से भी बड़ बड़ प्रतिश्रुति दी जाए जो रंगीन स्वप्न उभय केन्द्र सरकार और राज्य सरकार देखा कि बड़ प्रश्न हो ये जो स्वप्न देखा वास्तव रूप नेब कि कारण इतिहास को जदि जामे जदि पुणा रेकर्ड उपर तथ्य पक नजर पकड़ा तो जहाँ भी प्रतिश्रुति दी जाए शिल्पायन को लेकिन जो भी पदक्षेप दीजा से सफलता पाईना जितेटा भी एमओयू होती अधारू अधिक बर्तमान सुधा काम आरंभ करना तो ये तमाम प्रश्न आसूरी प्रकृत में जो प्रतिश्रुति दि जाऊँगी पालन करा ना यहाँ केवल राजनीति करसबुक नहीं आज आम डिबेट इनभेस्टमेंट पॉलिटिक्स तमाम प्रश्न सामना को आसमती कि शिल्पायन क्षेत्र में राज्य आगक बढ़ शिल्पाई योजना बास्तव रूप नेब तो शिल्पायन ना केन्द्र राज्य मध्य प्रतिजोगिता चलती कि कारण गोटे गोटे दिन में जो भाव दुईट मेगा बड़ बड़ इवेंट है तो ताकु नहीं प्रश्न उठू शिल्पायन ना केन्द्र राज्य मध्य प्रतिजोगिता चलुनी तो शिल्पायन मध्यम राज्य बेकारी हटे किए तमाम प्रश्न आसूस जार उत्तर जानवाई चेस्टा करवा जो मैंने मो सहित पैनेल अच्छा सहित आपचय कर दूसरी मो पाखे बस नलकर पूर्वतन सीएमडी श्रीयुक्त सीआर प्रधान बस बीजेपी नेता प्रोफेसर पूर्ण मल्लिक आउ किसमें आम सहित सामिल हे राज्य अर्थमंत्री श्रीयुक्त शशिभूषण मेहरा श्रीयुक्त मल्लिक आपंठ आरंभ करने चाहिए गोटे पटे पूर्वोदय आ गोटे पटे राज्य भी आज मास्टर प्लान कर शिल्पायन को लेकिन आपन को लगुच उभय क्षेत्र में आम सफलता पाइबा जो स्वप्न देखा जाऊँगी वास्तव रूप नेब ना मोर टे सन्देह रोच कारण राज्य जो गतिविधि आकलन करवा पर्यालोचना कर देखा नवीन बाबू सतर वर्ष शासन भितर जिते एमओयू कर सबुठू बेसी संख्यक एमओयू रे से फेल होती से कार्यकारी कर पारि नाहंती केवल से नुह आम देखुचु एमओयू साइन करथिबा विभिन्न कंपनी एठू जाइकरी पाख पड़ोसी राज्य मानकर मध्य कार्य आरंभ करकरी से माने एमओयू साक्षर करकरी से मानकर उत्पादन मध्य आरंभ कलानी से जो सेक्टर हो से एनर्जी सेक्टर हो से स्टील एंड माइन सेक्टर हो से मान सब कले कि ओडिशा रे निश्चित भाव से माने विफल होती ये यथा समय से मानको जो जोगे दवा कथा भित्तिभूमि से कु जोगे बारे आमे असमर्थ हो जहाँ फल किंतु आमे जदि केन्द्र सरकार कार्य को हिसाब को नवा निर्दिष्ट भाव आज जो पेट्रोकेमिकल कथा कहला विचार को नवा आम देखा जे धर्मेन्द्र प्रधान कार्य को आम नवा बर्तमान मुझे खाली केतोटी खाली धारणा देवी आपण जरिया राज्यवासी कह आम समस्त जाने आईओसएल जो विशोधनागार होता से बहु आगु आरंभ होती विशोधनागार खर्च होती 34,555 कोटा कि छाड़ी तार आनुषंगिक शिल्प भाव आउ आठटी से भितर कम्प्लीट हो सारी जो थे टोटाल खर्च हो 35,237 कोटी टंका धर्मेन्द्र आहरी घोषणा करते जे आउ केते गुड़े से करिवे विभिन्न स्थान रे कार्यान्वयन अवस्था आहुरी 12 प्रकल्प अच्छी 9,828 कोटी टंका खर्च होई बर्तमान खर्च होबार रही है कार्यान्वयन अवस्था अच्छी प्रस्तावित प्रकल्प हिसाब से अच्छी 83,670 कोटी टंका खर्च हम से 21 प्रकल्प प्रस्तावित छाड़ दिखा कि जो गुड़िक काम आरंभ कर सरीगला 9 मात्र 3.5 वर्ष भितर एवं कार्यान्वयन अवस्था अच्छी गोटे तो गोटे केवल आरंभ होता ना ये हाँ निजुक्ति जो मिली तार तो शेष संवाद आम पाखे ना तथा ये निजुक्ति कोई विषय नहीं आगु बाधानुवाद स्टूडियो आलोचना उठी दल आईओसीएल बैलेंस शीट जहाँ कहते गत लॉस कर
ନାଇଁ ଲସ୍ ତ ଲସ୍ର ଅଲଗା କାରଣ ଅଛି କାରଣ ସେ ଯୋଉ କମ୍ପାନୀ ସେ ଗୋଟେ ନାଇଁ ଠିକ୍ ଅଛି ଆପଣ କହୁଛନ୍ତି ରାଜ୍ୟ ସରକାର ଯୋଉ ମାଷ୍ଟର ପ୍ଲାନ୍ କରୁଛନ୍ତି ସେଇଟା ଆପଣଙ୍କୁ ସନ୍ଦେହ ଆସୁଛି କିନ୍ତୁ ପୂର୍ବୋଦୟକୁ ଦେଇକି ଆପଣ ପୁରା କନ୍ଫିଡେଣ୍ଟ କିନ୍ତୁ ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ବି ରାଜ୍ୟ ସରକାରଙ୍କର ଭୂମିକା ରହିବ ହଁ ସେଟା ବି ଠିକ୍ କଥା ଯେମିତିକି ଧରି ନେବା ନାଇଁ ଶୁଣନ୍ତୁ ଧରି ନେବା ପୋଷ୍ଟ କଥା ଗୋଟେ କଥା ହଉଛି ଶିଳ୍ପଟା ତ ଏୟାରରେ ହବନି ନା ଶିଳ୍ପଟା ମାଟି ଉପରେ ହବ ଯେହେତୁ ଶିଳ୍ପଟା ମାଟି ଉପରେ ହବ ଶିଳ୍ପ ପାଇଁ ପାଣି ଦରକାର ହବ ଶିଳ୍ପ ପାଇଁ ଏନର୍ଜି ଦରକାର ହବ ତେଣୁ ତାର କଣ ହବ ତାର ସବୁ ରାଜ୍ୟ ସରକାର ସବୁ ସୁବିଧା ଯୋଗାଇ ଦେବା କଥା ନା ନାଇଁ ପୋଷ୍କରେ ସେମିତି କଣ ହେଲା ପୋଷ୍କରେ ଆମର ଏତେ ବଡ ଗୋଟେ ପ୍ରକଳ୍ପ ଆସିଥିଲା କେବଳ ଠିକ୍ ସମୟରେ ଆମେ ତାଙ୍କୁ ଯେହେତୁ ଜମି ଦେବାରେ ଅସମର୍ଥ ହେଲୁ ଜମି ଦିଆଯାଇଥିଲା ତଥାପି ଜମି ତ ବିଳମ୍ବ ହେଲା ନା ସେ କଣ ତାଙ୍କର ସେତିକି ବେଳେ ଟାର୍ଗେଟ ଥିଲା କି ଯେ ଯୋଉ ସମୟ ଭିତରେ ଆମେ ଜମି ଦେଲେ 2014 ବେଳକୁ ଯେତେବେଳେ ଖଣ୍ଡାଧାର ଖଣି ଲିଜ୍କୁ ନେଇକି ଆସିଲା ଯେତେବେଳେ ସୁପ୍ରିମକୋର୍ଟ ବଲ୍ ଛାଡିଲେ କେନ୍ଦ୍ର କୋର୍ଟକୁ କେନ୍ଦ୍ର ସ୍ପଷ୍ଟୀକରଣ ମାଗିଲା ରାଜ୍ୟ ସରକାରଙ୍କୁ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଲେ ଏମ୍ଏମ୍ଡିଆର୍ ଆକ୍ଟ ଲାଗୁ ହେଲା January 1 ଏଇ ଭିତରେ ତ ଖଣ୍ଡାଧାର ଖଣି ଲିଜ୍ ଦେଇପାରିଥାନ୍ତା କେନ୍ଦ୍ର ନାଇଁ ଖଣ୍ଡାଧାର ନିର୍ଦ୍ଦିଷ୍ଟ ଭାବେ ଖଣ୍ଡାଧାର ଯୋଉ ଦେବାରେ କୌଣସି ଅସୁବିଧା ନଥିଲା କଥାଟା କୋଉଠି ଥିଲା ନାଇଁ ଖଣ୍ଡାଧାର ଠିକ ନାହିଁ କଥାଟା ଥିଲା କୌଣସି ଓପନ୍ ଟେଣ୍ଡର ଯୋଉ ହବ ଅକ୍ସନ୍ ହବ ସେ ଓପନ୍ ଅକ୍ସନ୍ରେ ଇଏ ରାଗିଜି ନଥିଲା ସେଟା ଏମ୍ଏମ୍ଡିଆର୍ ଆକ୍ଟ ଆସିଲା ପରେ ହେଲା ସୁତ ମଲ୍ଲିକ ସେଟା ଏମ୍ଏମ୍ଡିଆର୍ ଆକ୍ଟ ଆସିଲା ପରେ ନଭେମ୍ବର ବେଳକୁ ଏମ୍ଏମ୍ଡିଆର୍ ଆକ୍ଟ ଲାଗି ନଥିଲା 2015 January ଲାଗି ଏମ୍ଏମ୍ଡିଆର୍ ନ ଲାଗୁ ସେ ତ ପ୍ରଥମରୁ ସେମାନଙ୍କର ସବୁବେଳେ ଯେତେବେଳେ ଏମ୍ଓୟୁରେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଖଣି ଦେବେ ବୋଲି ଆପଣ ସେତେବେଳେ କେନ୍ଦ୍ର ପାଖରେ ଥିଲା ବଲ୍ ଥିଲା ସେତେବେଳେ ଏମ୍ଏମ୍ଡିଆର୍ ଆକ୍ଟ ଲାଗୁ ହେଇନଥିଲା ମୁଁ ଆଉ ଗୋଟେ ଏକ୍ସାମ୍ପଲ୍ ଦେଉଛି କାରଣ ମନମୋହନ ସିଂ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ ଯେତେଟା ବି ତାଙ୍କର ଜଏଣ୍ଟ ଷ୍ଟେଟମେଣ୍ଟ ଥିଲା ସାଉଥ୍ କୋରିଆ ସହିତ ସବୁଥିରେ ପୋସ୍କୋ ପ୍ରସଙ୍ଗ ସ୍ଥାନ ପାଇଥିଲା କିନ୍ତୁ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲା ପରେ ଥରେ ବି ଜଏଣ୍ଟ ଷ୍ଟେଟମେଣ୍ଟରେ ପୋସ୍କୋ କଥା ଉଲ୍ଲେଖ କରାଯାଇନଥିଲା ଦ୍ୱିତୀୟ ଆଉ ଗୋଟେ ଏକ୍ସାମ୍ପଲ୍ ଦେଉଛି ମୁଖ୍ୟମନ୍ତ୍ରୀ ଯାଇକି ଭେଟିଲେ ଅରୁଣ ଜେଟଲୀଙ୍କୁ ସେତେବେଳେ କହିଲେ ପ୍ରଧାନମନ୍ତ୍ରୀଙ୍କୁ ଇଣ୍ଟରଫେରେନ୍ସ ଦରକାର ଗୋଟେ ଉଚ୍ଚସ୍ତରୀୟ ବୈଠକ ଦରକାର ସେ ବୈଠକ ବି ହେଇପାରିଲାନି ନାଇଁ ସେ ଏଇଟା ଶୁଣନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ଖଣ୍ଡାଧାର କଥା କହୁଛି ଖଣ୍ଡାଧାର ସହିତ ଗୋଟେ ଗୋଟେ ଇମୋସନାଲି ଲୋକଙ୍କର ଇମୋସନାଲିଟି ଥିଲା କାରଣ ସେଥିରେ ସେ ଖଣ୍ଡାଧାର ଜଳପ୍ରପାତକୁ ସେଟା ଏଫେକ୍ଟ କରିବ ତା ଉପରେ ଥିଲା ପ୍ରଶ୍ନ କିନ୍ତୁ ଅନ୍ୟ କୌଣସି ଖଣ୍ଡାଧାର ନିର୍ଦ୍ଦିଷ୍ଟ ଭାବେ ଖଣ୍ଡାଧାର ଉପରେ ଥିଲା ଏବଂ ଖଣ୍ଡାଧାରରେ ମଧ୍ୟ ଲୋକାଲ ଲୋକଙ୍କର କିଛି ପ୍ରଧାନ ଗୋଟେ ପଟେ ପୂର୍ବୋଦୟ ଆଉ ଗୋଟେ ପଟେ ରାଜ୍ୟ ସରକାର କିଛି ପଦକ୍ଷେପ ନେଇଛନ୍ତି ମୁଁ ଟେକ୍ନିକାଲି ଆପଣଙ୍କୁ ପଚାରିବି ଏଟା ତ ରାଜନୈତିକ ଥିଲା ଯାହା ବି ବୟାନ ଥିଲା ସୁତ ମଲ୍ଲିକର ପ୍ରକୃତରେ ଓଡ଼ିଶାରେ ଏଇ ଯୋଉ ଦୁଇଟା ଯାକ ଜିନିଷ ହେଇଛି ଯାହା ବି ଯେତିକି ବି ପୁଞ୍ଜିନିବେଶର ଆଶା କରାଯାଉଛି ଏଗୁଡ଼ିକ ବାସ୍ତବ ରୂପ ନେଇପାରିବ ଆମେ ଆଶା କରିପାରିବା ମୁଁ ଗୋଟେ କଥା କହିବି ଏଇ ଯୋଉ ପୋସ୍କୋ ପାଇଁ କହୁଛନ୍ତି ଖଣ୍ଡାଧାର ମିଳିଲାନି କି ମାଇନିଂ ମିଳିଲାନି କ'ଣ ପାଇଁ ଆସିପାରିଲାନି ଆକ୍ଚୁଆଲି ଦେଖିବାକୁ ଗଲେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇ ଜଣଙ୍କର ଚେଷ୍ଟା ଥିଲା କିନ୍ତୁ ଯୋଉ ଆପ୍ଲିକେସନ୍ ଯାଇଥିଲା ମାଇନିଂ ଲିଜ୍ ପାଇଁ ସେଇଟା କମ୍ପ୍ଲିକେଟେଡ୍ ହେଲା କ'ଣ ନା ଯେଉଁ ପୋସ୍କୋ ସେ ହେଉଛନ୍ତି ଫାଷ୍ଟ ଆପ୍ଲିକେଣ୍ଟ ନୁହନ୍ତି ତା ଆଗରୁ ବହୁତ ଗୁଡ଼େ ଆପ୍ଲିକେଣ୍ଟ ସେ ଆପ୍ଲିକେଣ୍ଟକୁ ଟ୍ରିବ୍ୟୁନାଲରେ ଏକ୍ଜାମିନ୍ କରିବାକୁ ପଡ଼େ ସେ ଏକ୍ଜାମିନେସନରେ ଟାଇମ୍ ଲାଗିଲା ଯେଉଁଥିରେ କି ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ ଚାହୁଁଥିଲେ ସେଇଟା କରିବାକୁ କିନ୍ତୁ କରିପାରିଲେନି ଏଇଟା ହେଉଛି ମେନ୍ କାରଣ ତାପରେ ଏଇ ଯୋଉ ଲୋକାଲ ଏଜିଟେସନ୍ ହଉଥିଲା ଯୋଉ ଜମି ଅଧିକାର ଆକ୍ଚୁଆଲି ଓଡ଼ିଶାରେ ମେନ୍ ପ୍ରୋବ୍ଲେମ୍ ହେଉଛି ଜମି ଅଧିକରଣ ଆପଣ ଦେଖନ୍ତୁ ନ୍ୟାସନାଲ ହାଇୱେ 5 କଲିକତା ଠାରୁ ମାଦ୍ରାସ ପର୍ଯ୍ୟନ୍ତ ସୁରୁଖୁରୁରେ କମ୍ପ୍ଲିଟ୍ ହେଲା କେବଳ ଓଡ଼ିଶା ପର୍ସନ୍ ଡେରି ହେଲା ଆଉ ସେ କେବଳ ଏତି ଓଡ଼ିଶା ପାଇଁ ଡେରି ହେଲା କ'ଣ ପାଇଁ ନା ଏଇ ଜମି ଅଧିକରଣ ସେଇଥିପାଇଁ ତାଙ୍କର ଓଡ଼ିଶାରେ ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଟା ଦ୍ୱିତୀୟ କଥା ହେଉଛି ପାଣି ଯେଉଁ କହୁଛନ୍ତି ପାଣି ଆମର ଯେତେ ଇଣ୍ଡଷ୍ଟ୍ରି ଆସୁଛି ସବୁ ପ୍ରାୟ ବ୍ରାହ୍ମଣୀ ନଦୀ ଉପରେ ଡିପେଣ୍ଡ କରୁଛି ଗୋଟିଏ ନଦୀ କେତେ ପାଣି ଦେଇପାରିବ ଆପଣ ଦେଖୁଛନ୍ତି ମହାନଦୀରେ ବି ପାଣି ଶୁଖିଲାଣି ଅନ୍ୟ ନଦୀରେ ବି ଅବସ୍ଥା ଖରାପ ଆପଣ ଯୋଉ ସାଉଥକୁ ଯିବେ ଦକ୍ଷିଣକୁ ଯିବେ ନଦୀ ମାନଙ୍କରେ 9 ଶୁଖିଲା ରହୁଛି ଇବ୍ ନଦୀ କୁହନ୍ତୁ କି ଯୋଉ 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 ଯୋଉଠି ଜମି ମିଳୁଛି ଇଣ୍ଡଷ୍ଟ୍ରି ହବାକୁ ଯାଉଛି ସେଠି ପାଣିର ଅଭାବ ସେଇଥିପାଇଁ ଇଣ୍ଡଷ୍ଟ୍ରି ଆସିପାରୁନି ଦ୍ୱିତୀୟ କଥା ହେଲା ଯେ ଇଣ୍ଡଷ୍ଟ୍ରି ଯେତେବେଳେ ଆସିବ ଯେଉଁମାନେ ଜମି ଅଧିକରଣ କରିବେ ତାପରେ ଯେତେବେଳେ ବଡ଼ ମେଗା ପ୍ଲାଣ୍ଟ ଗୁଡ଼ା ଆସିବାକୁ ହେଲେ ସବୁ ପ୍ରକାର ଅନୁକୂଳ ବ୍ୟବସ୍ଥା ଦରକାର ସେଇ ଅନୁକୂଳ ପରିସ୍ଥିତି ସେମାନଙ୍କୁ ମିଳୁନି ସେଇଥିପାଇଁ
ମୌଳିକ ସମସ୍ୟା ଯୋଉଟା ଅଛି ସେଇଟାକୁ ଯଦି ଆମେ ତାକୁ କେମିତି ପ୍ରୋବ୍ଲେମକୁ ସଲ୍ଭ ନ କରିକି ଯଦି ଆମେ ଯେତେ ଯୋଜନା ପ୍ରସ୍ତୁତ କରିବା ସଫଳ ରୂପାୟନ ହେଇପାରିବ ସେଟା ତ ହେଇପାରିବନି କିନ୍ତୁ ମୌଳିକ ବ୍ୟବସ୍ଥା କେମିତି କରିବେ ଲୋକମାନଙ୍କର ଯୋଉ ଡିମାଣ୍ଡ ଅଛି ଲୋକମାନଙ୍କର ଯୋଉ ଡିସାଟିସ୍ଫାକ୍ସନ ଅଛି ଲୋକମାନେ ଚାକିରି ପାଉନାହାନ୍ତି ସେଇଥିପାଇଁ ଏ ଜମି ଅଧିକରଣ ନାଁରେ ନାନା ପ୍ରକାର ଏଜିଟେସନ କରୁଛନ୍ତି ସେଇଟା ହଉଛି ମୂଳ କାରଣ ଆପଣ ଦେଖନ୍ତୁ ଓଡ଼ିଶାରୁ କେତେ ଲୋକ ବାହାରକୁ ଯାଇକି କାମ କରୁଛନ୍ତି ମେଜରିଟି ଲୋକ ହଉଛନ୍ତି ଇଭେନ୍ ଲେବର ମଧ୍ୟ ଯୋଉ କେଜୁଆଲ ଲେବର ସିଏ ମଧ୍ୟ ଓଡ଼ିଶା ବାହାରକୁ ଛତିଶଗଡ କି ବିହାର କି କୋଉଠି ଯାଇକି କାମ କରିକି ଜୀବିକା ଅର୍ଜନ କରୁଛନ୍ତି ଯେତେ ପର୍ଯ୍ୟନ୍ତ ଆମର ଦେଶରେ ଆମର ନିଜ ପ୍ରଦେଶରେ ଆମେ ଯଦି ସେଲ୍ଫ ସଫିସିଏଣ୍ଟ ନ ହେବା କି ମେନ୍ ଜିନିଷ ହଉଛି ଚାଷ ତ ହଉନି ଚାଷ କରିବାକୁ ଲୋକ ନାହାନ୍ତି ଆଉ ସେ ଚାଷ ନହେଲେ ଅନ୍ୟ ପ୍ରକାର ଏଇ ଯୋଉ ଗରିବୀ ଧୀରେ ଧୀରେ ବଢିଯିବ ସେ ବଢିବାରେ ଲାଗିଛି ସେୟା ହଉଛି ଅସ୍ତିତ୍ୱ ମଲ୍ଲିକ ମୌଳିକ ସମସ୍ୟାକୁ ଆମେ ଗୁରୁତ୍ୱ ଦେଇକି ଯଦି ସଲ୍ଭ କରିପାରିବା ତାହେଲେ ଶିଳ୍ପାୟନ ବାସ୍ତବ ରୂପ ନେଇପାରିବ ଇଏ ତ ଏକଦମ ସତ କଥା ଆମେ ଏଇ ଯୋଉ ମହାନଦୀ ସନ୍ଦର୍ଭରେ ଆମେ ଯୋଉ ସବୁବେଳେ ଗୋଟେ ବାଦାନୁବାଦ ଚାଲିଛି ଆମେ ସେଇଠି ଦେଖୁଛେ କଣ ଦେଖୁଛେ ସେ ଆମକୁ ସେଇଥିରୁ ଶିକ୍ଷା ମିଳୁଛି ନା ଗୋଟେ କଥା ହେଉଛି ମହାନଦୀର ଯେତେବେଳେ ମାଷ୍ଟର ପ୍ଲାନ ଆସିଲା ସେତେବେଳେ ଥିଲା ମହାନଦୀ ଏବଂ ମହାନଦୀ ତଳେ ଆଉ ଦୁଇଟା ଡ୍ୟାମ୍ ହବ କିନ୍ତୁ ହେଲାନି ଠିକ ସେଇଭଳିଆ ବ୍ରାହ୍ମଣୀ ନଦୀରେ ଯଦି ପ୍ରକୃତରେ ଗୋଟେ ରେଙ୍ଗାଲି ଡ୍ୟାମ୍ ହେଇଛି ଆଉ ଯଦି ଦୁଇଟା ଡ୍ୟାମ୍ କରାଯାଇପାରନ୍ତା ସେମିତି ହୁଅନ୍ତା କିନ୍ତୁ କରାହେଇପାରୁନି ଅନ୍ୟ ପକ୍ଷରେ ଆମେ ଦେଖୁଛେ ହୀରାକୁଦର ଉପର ମୁଣ୍ଡରେ ଯେଉଁ ମୋର ଦାନ 3000 kilometers ତାଙ୍କର ସବୁ ବିଭିନ୍ନ ପ୍ରକାର ବିଭିନ୍ନ ନଦୀ ସବୁ ଅଛି ତାର ଯେଉଁ ରିଭର ସିଷ୍ଟମରେ ସେମାନେ ଶହ ଶହ ଡ୍ୟାମ୍ କରିସାରିଲେଣି ଚେକ୍ ଡ୍ୟାମ୍ କରିସାରିଲେଣି ସେମାନେ କରିକିରି ତାଙ୍କର ଏଠୁ ଯେଉଁମାନେ ସବୁ ଫେରିଗଲେ ଯେଉଁ ଏମଓୟୁ ସାଇନ୍ କରିଥିଲେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଶା ସହିତ ସେମାନେ ଚାଲିଗଲେ ଅଧିକାଂଶ ଚାଲିଗଲେ ଏଠିକି ରାୟପୁର ଚାଲିଗଲେ ବା ଛତିଶଗଡ଼ ଚାଲିଗଲେ ଛତିଶଗଡ଼ରେ ତାଙ୍କର ଏଭଳି ସେମାନେ କରିଛନ୍ତି ଏଇ ବିଗତ 10-15 years ଭିତରେ ମଧ୍ୟ ସେମାନେ ବହୁତ ଗୁଡ଼ିଏ ଡ୍ୟାମ୍ ତାଙ୍କର କମ୍ପ୍ଲିଟ୍ କରିଛନ୍ତି ଚେକ୍ ଡ୍ୟାମ୍ କମ୍ପ୍ଲିଟ୍ କରିଛନ୍ତି ତାଙ୍କର ପାଣି ଯୋଗାଇ ଦେଉଛନ୍ତି ଏବଂ ଏମିତି ଗୋଟେ ନୂଆ କଥା ସେ କରିଛନ୍ତି ପୁରା ପୁରୀ ତାଙ୍କର ଡ୍ୟାମ୍ ତିଆରି କରିଛନ୍ତି ଚେକ୍ ଡ୍ୟାମ୍ କରିଛନ୍ତି ଇଣ୍ଡଷ୍ଟ୍ରି ମାନଙ୍କର ପଇସାରେ ସମସ୍ତେ ମାନୁଛନ୍ତି ସେମାନେ ଅଟକଉଛନ୍ତି ପାଣି କିନ୍ତୁ ତାଙ୍କର ଯେମିତି ଅଟକଉଛନ୍ତି ଆମେ ସେମିତି ପାଣିକୁ ରଖିବାର କିଛି ବ୍ୟବସ୍ଥା କରୁଛେ କି ଆମେ କରୁନେ ଏଥର ମାନିବାର ନ ମାନିବାର କଥା ନାହିଁ ଏଠି ଆମେ ଶିଳ୍ପ କଥା କହୁଛେ ଓଡ଼ିଶା କଥା କହୁଛେ ଓଡ଼ିଶାର ସ୍ୱାର୍ଥ କଥା କହୁଛେ ତେଣୁ ଓଡ଼ିଶାର ସ୍ୱାର୍ଥ କଥା ଯେତେବେଳେ ଉଠୁଛି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କଥା ଯେତେବେଳେ ଉଠୁଛି ଆମ ଭିତରେ ସେତେବେଳେ ସିଏ କୋଉ ଦଳର ମୁଁ କୋଉ ଦଳର ସେଟା ବଡ କଥା ନୁହଁ ବଡ କଥା ହେଉଛି ଯେ ଓଡ଼ିଶାର ନଦୀ କେମିତି ପାଣି ଦେବା ପାଇଁ ସକ୍ଷମ ହେବେ ତା ବ୍ୟବସ୍ଥା ଆମ ସରକାରକୁ କରିବାକୁ ହବ ଏବଂ ପାଣି ଦେବା ପାଇଁ ନଦୀମାନେ କେମିତି ସକ୍ଷମ ହେବେ ନଦୀମାନେ ପାଣି ଦେବା ପାଇଁ ସେତିକି ବେଳେ ସକ୍ଷମ ହେବେ ନଦୀର ଜଳ ଯଦି ଉଭୃତ ହୋଇ ରହିବ ମାନେ ଚାଷକୁ ଯାଇ ଆଉ ବଳକା ଜଳ ମିଳିବ ଆଉ ବଳକା ଜଳକୁ ବାନ୍ଧିକି ରଖିବା ପାଇଁ ବାଟ ହଉଛି ଚେକ୍ ଡ୍ୟାମ୍ କରିବା ବଡ ବଡ ଯଦି ନ ହେଇପାରୁଛି ଡ୍ୟାମ୍ ଚେକ୍ ଡ୍ୟାମ୍ ତ ଆଟ୍ଲିଷ୍ଟ ହୁଅନ୍ତା ଯେମିତି ଧରାଯାଉ ଆମେ ଏଠି କଟକରେ ଯେମିତି ଦୁଇପଟେ ଦୁଇଟା ଅଛି ଡ୍ୟାମ୍ ଗୋଟେ ମାନେ ଚେକ୍ ଡ୍ୟାମ୍ ଆଗକୁ ବି ଆଲୋଚନା ପାଣି ତ ରଖୁଛି ନିହାତି ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ବ୍ରେକ୍ ପରେ ସ୍ୱାଗତ ଆଜି ବିତର୍କରେ ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ପଟେ ପୂର୍ବୋଦୟ ଆଉ ଗୋଟେ ପଟେ ମେଗା ସ୍ୱିଫ୍ଟ ଆଜି ଦୁଇଟା ମେଗା ଇଭେଣ୍ଟ ଥିଲା ଯୋଉ ବି ଇଭେଣ୍ଟ ଥିଲା ଯୋଉ ବି ରୋଡ୍ମ୍ୟାପ୍ ପ୍ରସ୍ତୁତ ହେଇଛି ଆମେ ଆଶା କରିପାରିବା ଆପଣ ଆଶାବାଦୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଉ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଇଣ୍ଡଷ୍ଟ୍ରିଆଲାଇଜେସନକୁ ନେଇକି ସେଥିରେ ରାଜ୍ୟର ବିକାଶ ହେବ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଶିଳ୍ପ ଅନୁକୂଳ ବାତାବରଣ କରାଇବାରେ ଆଜିର ସରକାର ନବୀନ ପଟ୍ଟନାୟକ ନେତୃତ୍ୱର ସରକାର ଏକ ଶିଳ୍ପ ଅନୁକୂଳ ବାତାବରଣ ତିଆରି କରିଛନ୍ତି ଯାହାଫଳରେ ସାରା ଭାରତବର୍ଷରେ ଲଗାତାର ଭାବରେ ଓଡ଼ିଶା 3 ରାଜ୍ୟ ଭିତରେ ରହିଛି ଯେଉଁଥିରେ କି ଇନଭେଷ୍ଟମେଣ୍ଟ ଆସ୍ୟୁରାନ୍ସ ଯେଉଁମାନେ ପୁଞ୍ଜିନିବେଶ କରିବା ପାଇଁ ଚାହାନ୍ତି ସେମାନେ ଓଡ଼ିଶାର ପୁଞ୍ଜିନିବେଶ କରିବା ପାଇଁ ଯେଉଁଭଳି ଭାବରେ ସମ୍ମତି ରଖିଛନ୍ତି ତାହା ସାରା ପୃଥିବୀରେ ଏକ ଅନୁକୂଳ ବାତାବରଣ ତିଆରି କରିଛି ଓଡ଼ିଶାର ଶିଳ୍ପ ବିକାଶ ପାଇଁ ସେ ଦିଗରେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯିବ ଶ୍ରୀଯୁକ୍ତ ବେହେରା ଆପଣ ଯେଉଁ କଥା କହୁଥିଲେ ଯେଭଳି ଅନୁକୂଳ ବାତାବରଣ ସୃଷ୍ଟି ହେଉଛି ମୁଁ ଗୋଟେ ତଥ୍ୟ ଦେବା ପାଇଁ ଛାଇମି ଗୋଟେ ଛୋଟ ତଥ୍ୟ 2004 ରୁ 2000
17-16 ମଧ୍ୟରେ ଯେତିକିଟା ଏମଓୟୁ ହୋଇଥିଲା ଟୋଟାଲ 92 ଏମଓୟୁ ହୋଇଥିଲା ବିଭିନ୍ନ କମ୍ପାନୀଙ୍କ ସହିତ, ସେମାନଙ୍କ ଭିତରୁ 46 ଆଂଶିକ ବା ପୂର୍ଣ୍ଣ ଭାବେ କାମ ଆରମ୍ଭ କରିଛନ୍ତି। ସେମାନଙ୍କ ଭିତରେ 1,50,000 ନିଯୁକ୍ତି ଦିଆଯାଇଛି। ବଡ଼ କଥା ହେଉଛି ଆପଣ ଯେଉଁ ଭିଜନ ଏବେ ପ୍ରସ୍ତୁତ କରୁଛନ୍ତି 2025 ବେଳକୁ 30 ଲକ୍ଷ ନିଯୁକ୍ତି ସୃଷ୍ଟି କରିବେ, 14 ବର୍ଷରେ ମାତ୍ର 1.5 ଲକ୍ଷ, 94 ଏମଓୟୁରୁ ମାତ୍ର 46 ଆଂଶିକ କାମ ଆରମ୍ଭ କରିଛନ୍ତି। ତ ଏବେ କେମିତି ଏଟା ବାସ୍ତବ ରୂପ ନେବ ବୋଲି ଆମେ ଆଶା କରିପାରିବା? ସୁକ୍ତ ବେହେରା, ଆପଣ ଭିତ୍ତିଭୂମିର ବିକାଶ କଲାବେଳେ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ସ୍ଥିତି ଥାଏ ତା ଆଗକୁ ଗଲାବେଳେ ତା ନିଶ୍ଚିତ ଭାବରେ ସ୍ପିଡ୍ ଅପ୍ ହୋଇଥାଏ, ତାକୁ ଏକ୍ସିଲରେଟ୍ କରିଥାଏ, ଆଗକୁ ତ୍ୱରିତ ଭାବରେ ଯାଇଥାଏ। ଏବଂ ଆଜି ଯେଉଁ ବାତାବରଣ ତିଆରି ହେଇଛି, ଆଜିର ସ୍ଥିତି କଥା ଚିନ୍ତା କରିବା ଦରକାର। ଯେତେବେଳେ ମିନେରାଲ୍ସକୁ ଆମେ ଟ୍ରେଡିଂ କରୁଥିଲୁ, ଆଜି ମାନୁଫ୍ୟାକ୍ଚରିଂ ସେକ୍ଟରରେ ଓଡ଼ିଶା ଇଣ୍ଟରେଷ୍ଟେଡ୍ ହୋଇଛି, ଏବଂ ମାନୁଫ୍ୟାକ୍ଚରିଂ ସେକ୍ଟର ଏନର୍ଜି ସେକ୍ଟରରେ ଓଡ଼ିଶା ଇଣ୍ଟରେଷ୍ଟେଡ୍ ହୋଇଥିଲା ବେଳେ, ଏବଂ ସେଥିପ୍ରତି ଯେଉଁ ଅନୁକୂଳ ବାତାବରଣ ତିଆରି ହେଇଛି ସେଥିରେ ସାରା ଭାରତବର୍ଷ ଭିତରେ ଓଡ଼ିଶା ପୂର୍ବ ରାଜ୍ୟମାନଙ୍କ ଭିତରେ ଏକ ଦ୍ୱାର ଦେଶ ହୋଇଛି ପୁଞ୍ଜିନିବେଶ ପାଇଁ। ଏବଂ ସେଇଥିପାଇଁ ଆଜି ଏଇ କିଛି ଦିନ ତଳେ ଓଡ଼ିଶାର ପ୍ରଶାସକମାନଙ୍କୁ ନେଇ ମୋ ଜାପାନର ଟୋକିଓ ଏବଂ ଓସାକା ଏବଂ ବ୍ୟାଙ୍କକ୍ ଠାରେ ଏମ୍ବାସି ଜରିଆରେ ସେଠିକାର ପ୍ରତିବେଶୀ ଉଦ୍ୟୋଗପତିମାନଙ୍କ ସହିତ ଇଣ୍ଟରାକ୍ସନ୍ ହୋଇଥିଲା, ପ୍ରମୋସନାଲ୍ ସେମିନାର ହୋଇଥିଲା, ସେଥିରେ ଯଥେଷ୍ଟ ଆଗ୍ରହ ପ୍ରକାଶ ପାଇଛି। ଆସନ୍ତା 2018 ବେଳକୁ, 2016 ହୋଇଥିଲା ପ୍ରଥମ କନକ୍ଲେଭ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହୋଇଥିଲା, 2018 ମଧ୍ୟ ଆଉ ଗୋଟିଏ କନକ୍ଲେଭ ହେବା ପାଇଁ ଯାଉଛି, ଯେଉଁଥିରେ କି ଗ୍ଲୋବାଲ ଇନଭେଷ୍ଟର୍ସ ମାନେ ସେମାନଙ୍କର କମିଟମେଣ୍ଟ ରଖିବେ, ଏବଂ ଏଠି ଅନୁକୂଳ ବାତାବରଣ, ଇଣ୍ଡଷ୍ଟ୍ରିଆଲ ଫ୍ରେଣ୍ଡଲି ବାତାବରଣ, ଲେବର ଫ୍ରେଣ୍ଡଲି ବାତାବରଣ, ତେଣୁ ଏ ସବୁ କଥା, ମିନେରାଲ ଫ୍ରେଣ୍ଡଲି ବାତାବରଣ ଥିଲାବେଳେ ଏଠି ଜଳ ଜଙ୍ଗଲ ଜମି ଏବଂ 3-3 ବନ୍ଦର, ଏ ସମସ୍ତ କଥା ଓଡ଼ିଶାରେ ଥିଲାବେଳେ ଓଡ଼ିଶା ପାଇଁ ଏକ ଅନୁକୂଳ ବାତାବରଣ ତିଆରି ହୋଇଛି। ଏବଂ ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ 75ତମ ଏଇ ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଆଜି କ୍ଲିୟରାନ୍ସ ଅଥରିଟିର ଯେଉଁ ଶୁଭ ଉନ୍ମୋଚନ କଲେ, ଯେଉଁ ପୋର୍ଟାଲ କଲେ, ଯେଉଁଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଆପ୍ରୁଭାଲ ନେବା ପାଇଁ 32 ଆପ୍ରୁଭାଲ ନେବାକୁ ନିହାତି ପଡ଼ିଥାଏ ସେମାନଙ୍କୁ, ଏବଂ 15 ବିଭାଗ ସେଥିରେ ସଂଯୋଗିତ ହୋଇଥାଏ। ସେଭଳି ଆପ୍ରୁଭାଲ ନେବା ପାଇଁ ଏଣିକି ଆଉ ଅସୁବିଧା ରହିବ ନାହିଁ, ଅନଲାଇନ୍ ପୋର୍ଟାଲ ସିଷ୍ଟମ ରହିବ, ଏବଂ ଏ ସମସ୍ତ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଥିଲା ବେଳେ, ତେଣୁ ଆପଣ ଯେଉଁ କଥା କହୁଛନ୍ତି ଅତୀତରେ ଯେଉଁ ଅବସ୍ଥା ଥିଲା ଆଜି ସେ ଅବସ୍ଥା ରହିବ ନାହିଁ, ତାହା ନିଶ୍ଚିତ ଭାବରେ ତ୍ୱରିତ ବଗେରା। ମୁଁ ଯଦି 1.5 ବର୍ଷର ତଥ୍ୟ ରଖିବି ସୁକ୍ତ ବେହେରା, ଏଇ 1.5 ବର୍ଷ ଉପରେ ଯଦି ନଜର ପକାଇବା, ମୁମ୍ବାଇରେ ଯେଉଁ ମେକ୍ ଇନ୍ ଇଣ୍ଡିଆ ହୋଇଥିଲା ସେଥିରେ 70,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରାଯାଇଥିବା ରାଜ୍ୟ ସରକାର କହିଲେ, ବେଙ୍ଗଲୁରୁରେ ଯେଉଁ ମିଟ୍ ହୋଇଥିଲା ସେଥିରେ 90,000 କୋଟି ଟଙ୍କା କଥା କୁହାଗଲା, ମେକ୍ ଇନ୍ ଓଡ଼ିଶା ଯେଉଁ ଓଡ଼ିଶାରେ ହୋଇଥିଲା ସେଥିରେ 2,35,000 କୋଟି ଟଙ୍କାର ପୁଞ୍ଜିନିବେଶର କଥା କୁହାଗଲା। ବର୍ତ୍ତମାନ 1.5 ବର୍ଷ ମଧ୍ୟରେ ଏମାନଙ୍କ ମଧ୍ୟରୁ କେତେ ବାସ୍ତବ ରୂପ ନେଇଛି? ଏ ଯେଉଁ ପୁଞ୍ଜିନିବେଶ ଯେଉଁ ଆକୃଷ୍ଟ ହୋଇଛନ୍ତି, କେବଳ ଆକୃଷ୍ଟ ହୋଇଛନ୍ତି ନା କିଛି ଆଗକୁ ବି ବଢ଼ିଛନ୍ତି? ଆଜି ଆଜି ତ ଆପଣ ଦେଖିଲେ 15 ଇଣ୍ଡଷ୍ଟ୍ରିର ଶୁଭ ଉଦ୍ଘାଟନ ହେଲା, ଏବଂ ଯେଉଁ ଏଭଳି ବ୍ୟବସ୍ଥାରେ ଯେଉଁମାନଙ୍କ ସହିତ ଏମଓୟୁ କରାଯାଇଥାଏ 100କୁ 100 ଭାଗ ସେମାନଙ୍କ ସହିତ ଏଗ୍ରିମେଣ୍ଟ ହୋଇଥାଏ, 100କୁ 100 ଭାଗ ବାସ୍ତବତା ରୂପ ନେଇନଥାଏ। ତେଣୁ ଯେତେବେଳେ ଔଦ୍ୟୋଗିକ ଉଦ୍ୟମ ହୁଏ, ଔଦ୍ୟୋଗିକ ଉଦ୍ୟମରେ ନିଶ୍ଚିତ ଭାବରେ ସେଥିରେ 50 ଜଣଙ୍କ ସହିତ ଆଲୋଚନା ହେବ, ହୁଏତ 5 ଜଣ ଆସିବେ। ଆଜି ପେଟ୍ରୋକେମିକାଲ କମ୍ପ୍ଲେକ୍ସରେ ମଧ୍ୟ ଇନଭେଷ୍ଟରମାନଙ୍କୁ ଆହ୍ୱାନ ଦିଆଗଲା, ଯଦି 5 ଜଣ ଆସିବେ ବିଦେଶରୁ ଇନଭେଷ୍ଟ କରିବା ପାଇଁ, ତାହେଲେ ମଧ୍ୟ ଓଡ଼ିଶାରେ ପ୍ଲାଷ୍ଟିକ ପାର୍କ ହେବା ପାଇଁ, ଅନ୍ୟାନ୍ୟ ଯେଉଁ ଔଦ୍ୟୋଗିକ ପାଇଁ ଯେଉଁ ସମ୍ଭାବନା ତିଆରି ହୋଇଛି, ତାହା ମଧ୍ୟ ନିଶ୍ଚିତ ଭାବରେ ବାସ୍ତବ ରୂପ ନେବ। ତେଣୁ ସେଇଥିପାଇଁ ଓଡ଼ିଶାରେ ଆଜି ଏ ଉଦ୍ୟମ ଓଡ଼ିଶା ଭିତରେ ନାହିଁ, ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ସରକାର ଯଥେଷ୍ଟ ପଦକ୍ଷେପ ନେଉଛନ୍ତି। ନାଇଁ, ମୁଁ ତ ଯାହା କହୁଛନ୍ତି ମାନ୍ୟବର ମନ୍ତ୍ରୀ, ତାଙ୍କ କଥାକୁ ମୁଁ ସ୍ୱାଗତ କରୁଛି, ଏବଂ ଯଦି ପ୍ରକୃତରେ ଏହା ହୁଏ ଆମେ ଓଡ଼ିଶାବାସୀ ଭାବେ ମୁଁ ଗର୍ବ ଅନୁଭବ କରିବି, ଏବଂ ରାଜ୍ୟର 4.5 କୋଟି ଲୋକ ମଧ୍ୟ ଖୁବ୍ ଖୁସି ହେବେ। କିନ୍ତୁ କଥା ହେଉଛି, ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ ଜାପାନ ଯାଇଥିଲେ ଏସବୁ ଠିକ, କିନ୍ତୁ ଆମେ ଏଇଠି ଖାଲି ପଚାରି ପାରିବା ତାଙ୍କୁ,
ବିଜେଡି ତରଫରୁ ମଧ୍ୟ ବା ସରକାରଙ୍କ ତରଫରୁ ମଧ୍ୟ ହ୍ୟାନୋଭର ଜର୍ମାନ ଯାଇଥିଲେ, ତାଇୱାନ ଯାଇଥିଲେ, ସିଙ୍ଗାପୁର ଯାଇଥିଲେ, ଟେଲାଭିଭ୍ ଯାଇଥିଲେ, ଲଣ୍ଡନ ଯାଇଥିଲେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଯାଇଥିଲେ, ସବୁ ଜିନିଷ ଯାଇଥିଲେ ଏବଂ ସେଥିରେ ମନ୍ତ୍ରୀମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ ହୋଇଥିଲା। ସେମାନେ ସେଠି ଗଲେ, ସେଠି ରୋଡ୍ ଶୋ କରିଥିଲେ। ତାପରେ ଓଡ଼ିଶାର ଇଏ ଭାରତବର୍ଷରେ ମଧ୍ୟ ବହୁ ଜାଗାରେ ସେମାନେ କଲେ, ଚେନ୍ନାଇ, କଲିକତା, ସେ ଇଏ କ'ଣ ବମ୍ବେ, ଜୟପୁର, ବିଜୁଳି କଥା କୁହନ୍ତୁ, ହଁ 3,95,000 କୋଟି ଟଙ୍କା ଟୋଟାଲ, ଏଠି 90,000 ସେଠି 90,000 କୋଟି, ସେଠି 7,000 କୋଟି। ଗୋଟେ ବିଜୁଳି କଥା ଆପଣ ବାରମ୍ବାର ଉଠାଯାଉଛି ଯେ ରାଜ୍ୟରେ ବିଜୁଳି କଥା ଯୋଉ କଥା କହୁଛନ୍ତି, ଆଜି ବି କେନ୍ଦ୍ରମନ୍ତ୍ରୀ ଉଠାଇଲେ 25% ପରିବାର ବିଜୁଳି ପାଇନାହାନ୍ତି। ଏଇଟା ଗୋଟେ ମୋ ପାଖରେ ଅଛି, ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଡାଟା, ସେଠି କହୁଛି ଓଡ଼ିଶାର 231 ଭିଲେଜ ମାତ୍ର ଆଉ ଅଛି ବିଦ୍ୟୁତକରଣ ହେବା ପାଇଁ, 99.5% ଅଲରେଡି ବିଦ୍ୟୁତକରଣ ହେଇଗଲାଣି। ତ 25% କ'ଣ ମାତ୍ର 231 ହେଲେ କେମିତି ଏଇ ଡାଟାଟା ମୁଁ ବୁଝିପାରୁ? ଶୁଣନ୍ତୁ, ଏଇ ଯେଉଁ ଡାଟା ଆପଣ ଦେଖାଉଛନ୍ତି, ଇଏ ଡାଟାର ଯେଉଁ ଯେତିକି ଗାଁ କଥା କୁହାଉଛି ବିଜୁଳି ନାହିଁ, ସେ ଗାଁ କେନ୍ଦ୍ର ସରକାର ସିଲେକ୍ଟ କରିନାହାନ୍ତି, ସେ ଗାଁ ଗୁଡ଼ିକର ନାଁ ସଂଗ୍ରହ କରିନାହାନ୍ତି, ସେ ଗାଁ ଗୁଡ଼ିକ ନାଁ ରାଜ୍ୟ ସରକାରଙ୍କର ତଥ୍ୟରୁ ମିଳିଛି। ନ୍ୟାସନାଲ ପୋର୍ଟାଲକୁ ଯାହା ଆସୁଛି ରାଜ୍ୟ ସରକାରଙ୍କ ବାଟ ଦେଇ ଆସୁଛି, ତେଣୁ ରାଜ୍ୟ ସରକାର ଯଦି ଭୁଲ ତଥ୍ୟ ହେଇପାରେ, କିନ୍ତୁ ପ୍ରତ୍ୟେକ କେନ୍ଦ୍ର ସରକାରଙ୍କ ଯୋଜନା, ଯେହେତୁ ରାଜ୍ୟ ସରକାର ଆଟ୍ ଦି ଡେଲିଭରି ପଏଣ୍ଟ ରହିଲେ, ସିଏ ତାକୁ ଏକ୍ଜିକ୍ୟୁଟ କରିବେ। ସଫଳ ରୂପାୟନ ହେଲେ ସଫଳ, ବିଫଳ ହେଲେ ରାଜ୍ୟ, କାର୍ଯ୍ୟକାରୀ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରାଜ୍ୟ ପ୍ରଧାନ, ତାଙ୍କ ନିଜ କର୍ତ୍ତବ୍ୟ, ଏମ୍ୟୁ ସାଇନ୍ ହବା, ରୋଡ୍ ମ୍ୟାପ୍ ପ୍ରସ୍ତୁତ ହବା, ସିଙ୍ଗିଲ ୱିଣ୍ଡୋ କଥା କୁହନ୍ତୁ, ଅନଲାଇନ୍ରେ ସେମାନଙ୍କୁ ଦେଖିପାରିବେ ତାଙ୍କ ସ୍ଟାଟସ୍ କ'ଣ, ଏଇଟା ଗୋଟେ ପଟେ, ଆଉ ଗୋଟେ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହବା, କାର୍ଯ୍ୟକ୍ଷମ ହବା, ନିଯୁକ୍ତି ସୁଯୋଗ ସୃଷ୍ଟି ହବା, ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି ଟେକ୍ନିକାଲି ମୁଁ ପଚାରୁଛି। ଟେକ୍ନିକାଲି ଦେଖନ୍ତୁ, ଆପଣ ଯେଉଁ କହିଲେ ଯେଉଁ ବିଦେଶ ଯାତ୍ରା ଲୋକମାନେ କରୁଛନ୍ତି ବିଭିନ୍ନ ସ୍ତରରେ, ବିଭିନ୍ନ ରାଜ୍ୟ ସ୍ତରରେ, ସେଣ୍ଟ୍ରାଲ ସ୍ତରରେ ସବୁ ହେଉଛି, କିନ୍ତୁ ଯେଉଁ ଆମେ କମ୍ପେୟାର ଯେତେବେଳେ କରିବା, ଯେଉଁ କହିଲେ ଯେ ଗୋଟେ ଯେତେବେଳେ ପ୍ରୋଜେକ୍ଟ କନସିଭ୍ ହେଲା ଆଉ ଫୁଲ୍ ଅପରେସନ୍ ହେଲା, ସେଟା କେତେ ସମୟ ଲାଗେ ଅନ୍ୟ ଦେଶ, ଚାଇନା ଆଉ ଜାପାନରେ ସେଇଟା ମ୍ୟାକ୍ସିମମ୍ ହେଉଛି ଗୋଟେ ବର୍ଷ ଲାଗେ, ଆପଣ କନସିଭ୍ ଟୁ ଇମ୍ପ୍ଲିମେଣ୍ଟେସନ୍, ମାନେ ଯେଉଁଦିନ କନସିଭ୍ ହେଲା, ଡ୍ରଇଂ ହେଲା, ସାଇନ୍ ହେଲା, ଏମ୍ଓୟୁ ସାଇନ୍ ହେଲା, ଆଉ ତାର ବର୍ଷେ ପରେ ଆପଣ ପ୍ରଡକ୍ସନ୍ ଦେଖୁଛନ୍ତି। ଆପଣ ସେଇଟା ଚିନ୍ତା କରିପାରିବେନି ଯେ ଓଡ଼ିଶାରେ ସେ ବର୍ଷେ ଭିତରେ ହେଇପାରିବ କି ନାହିଁ, ବର୍ଷେ ଭିତରେ କ'ଣ 10 ବର୍ଷରେ ବି ହେଇପାରୁନି, ଓଡ଼ିଶା ନା ଆମ ଦେଶରେ ଏଇ ଚିତ୍ର, ଆମ ଆମ ଦେଶରେ ହେଇପାରୁନି ଏତେ ପର୍ଯ୍ୟନ୍ତ, ଓଡ଼ିଶାରେ ନୁହଁ ଆମ ଦେଶରେ, ଆମର ଦେଶର ଯାହା ଅବସ୍ଥା ଆପଣ କହିଲେ, କେବଳ ପଞ୍ଜାବ ଆଉ ମହାରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ଷ୍ଟେଟ୍ର ପ୍ରାୟ ସେଇଭଳିଆ ଅବସ୍ଥା। ଆପଣ ଯେଉଁ କହୁଛନ୍ତି ଏମ୍ଓୟୁ 92 ଏମ୍ଓୟୁ ହେଲା, ତା ଦେହରୁ 46 ଏମ୍ଓୟୁ ପାର୍ଟଲି ଅର୍ ଫୁଲି ଅପରେସନାଲ, 50% ଭାରତବର୍ଷ ସ୍କେଲରେ ଭଲ ପ୍ରୋଗ୍ରେସ, ଓକେ ଆପଣ ମୁଁ ତ କହିବି 20%ରୁ ଉପରେ ହେଲେ ଭଲ, ଯେତିକି ସାଇନ୍ ହବ ତାର 20% ଯଦି ଇମ୍ପ୍ଲିମେଣ୍ଟେସନ ହେଲା ତାହେଲେ 12 ଇୟର୍ସରେ 13 ଇୟର୍ସରେ, କିନ୍ତୁ ଆମେ ଯେଉଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ତ ସେଇଟା ବି ବାସ୍ତବ ରୂପ ନେବାର ସନ୍ଦେହ ପ୍ରକଟ କରାଯାଇଛି। ଆଉ ଗୋଟେ ପ୍ରଶ୍ନ, ଯେଉଁ ସରଳୀକରଣ କରାଯାଇଛି ଅନଲାଇନ୍ରେ କରାଯିବ, ଏଗୁଡ଼ାକୁ ଲାଭ ମିଳିବ, ଏଇଟା ଗୋଟେ ଭଲ ପଦକ୍ଷେପ ନାହିଁ? ଏଗୁଡ଼ା ବି ଆଗରୁ କିଛି ଇମ୍ପ୍ଲିମେଣ୍ଟ, ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଇଣ୍ଡଷ୍ଟ୍ରି ମାନଙ୍କୁ କ୍ଲିୟରେନ୍ସରେ କିଛି ପ୍ରୋବ୍ଲେମ ନଥିଲା, ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ, ସେଇ ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ ଯେଉଁଟା ଅଛି, ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କୁ ଯେଉଁ କହିଲେ ଫୋସ୍କୋ ହେଲା କି ମିଟଲ ହେଲା କି କ'ଣ ହେଲା, ସେମାନଙ୍କ ପାଖରୁ ଫିଡ୍ବ୍ୟାକ୍ ଯେଉଁ ପାଇଛନ୍ତି, ଫିଡ୍ବ୍ୟାକ୍ ସରକାର ପାଇଛନ୍ତି, ତାଙ୍କ ପାଖରେ ଅଛି, ସେ ଫିଡ୍ବ୍ୟାକ୍ର ଯଦି ସେମାନେ ଆମେ ରେକ୍ଟିଫିକେସନ ନ କରିବା ତାହେଲେ ଆମକୁ ଆଗକୁ ଯିବାଟା ମୁସ୍କିଲ ହବ। ସୁକ୍ତ ବେହେରା, ଯାହା ବି ସଜେସନ ଥିଲା ପୋସ୍କୋ କ'ଣ ପାଇଁ ଗଲା, ମିତଲ କ'ଣ ପାଇଁ ଏଠୁ ଓହରିଗଲେ, ତାକୁ ଆଧାର କରିକି ଆମେ ଆଗକୁ ଶିଳ୍ପାୟନ କ୍ଷେତ୍ରରେ ଗୋଟେ ରଙ୍ଗୀନ ଭବିଷ୍ୟତ ଆମେ ଦେଖିପାରିବା? ନାଇଁ, ନିଶ୍ଚିତ ଭାବରେ, ତା ନହେଲେ ଏଇ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ, ଟାଇମ୍ ବାଉଣ୍ଡ କ୍ଲିୟରାନ୍ସ, ତ ଏଇ ଟାଇମ୍ ବାଉଣ୍ଡ କଥାଟିକୁ ରଖାଯାଇନଥାନ୍ତା, ଏବଂ ଔଦ୍ୟୋଗିକ କ୍ଷେତ୍ରରେ ଆମର ଯେଉଁ ସ୍କିଲ୍ ପର୍ସନାଲିଟି ଯେ ଅଛନ୍ତି, ଯେଉଁମାନେ ବାହାରକୁ ଯାଇକିନା ନିଯୁକ୍ତିକୁ ଯାଉଛନ୍ତି,
ସେମାନେ ଅନ୍ତତଃ ଏ ବାତାବରଣ ତିଆରି ହେଲେ ସେମାନେ ନିଜ ରାଜ୍ୟକୁ ଫେରିବେ। ଅନେକ ଓଡ଼ିଆ ଯୁବକ ଓଡ଼ିଆ ଉଦ୍ୟୋଗପତି ଏମାନେ ସବୁ ବାହାରେ ମଧ୍ୟ ନିଜକୁ ପ୍ରତିଷ୍ଠା କରୁଛନ୍ତି। ତେଣୁ ରାଜ୍ୟରେ ଏକ ସମ୍ଭାବନାର ବାତାବରଣ ଦେଖାଦେଇଛି। ଏ ସମ୍ଭାବନା ବାତାବରଣରେ ଯଦି କିନ୍ତୁ ଅନେକ ପ୍ରଶ୍ନ କେହି ଆଣିପାରନ୍ତି, କିନ୍ତୁ ଆମେ ଆଶା ରଖିବା ଏବଂ ଯେଉଁଭଳି ଭାବରେ 2016 କନକ୍ଲେଭ୍ରେ 100 କମ୍ପାନିଜ୍ ଆସ୍ୟୁରାନ୍ସ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅନେକ କମ୍ପାନିଜ୍ ସେମାନେ ଆସିବା ପାଇଁ ଏଠି, ବିଶେଷ ଭାବରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେଉଁଥିରେ ଓଡ଼ିଶାରେ ବହୁତ ସମ୍ଭାବନା ରହିଛି, ଗ୍ରେ ଏରିଆ ଅଛି, ତ ସେହି ସମ୍ଭାବନାକୁ ଆମେ ଆଗକୁ ଆଣିବାକୁ ହେବ। ସେଥିପାଇଁ ବାସ୍ତବତାର ରୂପ ନେବାକୁ ପଡ଼ିବ। ସେଥିରେ ରାଜନୀତିକରଣର କୌଣସି ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉ, ଶିଳ୍ପ କ୍ଷେତ୍ରରେ ଆମେ ଆଗକୁ ବଢ଼ିବା, ଏହି ଆଶା ରଖିବା ଆମେ ସମସ୍ତେ। ଯିଏ ବି ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ବା କେନ୍ଦ୍ର ରାଜ୍ୟ ହୁଅନ୍ତୁ, ମିଳିତ ସହଯୋଗରେ ରାଜ୍ୟର ବିକାଶ ହେବ। ଆଜିର ପ୍ରାଇମ୍ ଡିବେଟ୍ କୁ ଏଇଠି ରଖିବା, ନମସ୍କାର।